ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ପାଚିଲା କଦଳୀ ମାଲପୁଆ। ଏହି ମାଲପୁଆ ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟି ବନିଥାଏ। ଉପରେ କ୍ରିସ୍ପି ଥାଏ, ଭିତରେ ନରମ ଥାଏ, ଜୁସି ମଧ୍ୟ ହୋଇଥାଏ। ମିଠା ଖାଇବା ଲୋକଙ୍କୁ ତ ବହୁତ ପସନ୍ଦ ହୋଇଥାଏ ଏବଂ ମିଠା ନ ଖାଇବା ଲୋକ ମଧ୍ୟ ଦେଖିଲେ ଖାଇବାକୁ ଇଚ୍ଛା ହୋଇଥାଏ। ତ ଚାଲନ୍ତୁ ବନେଇବା ଏହି ରେସିପିଟି, ଯାହାର ନାଁ ହେଉଛି ପାଚିଲା କଦଳୀ ମାଲପୁଆ। ଏହି ପାଚିଲା କଦଳୀ ମାଲପୁଆ ବନେଇବା ପାଇଁ ମୁଁ ନେଇଯାଇଛି ଦୁଇଟି ପାଚିଲା କଦଳୀ। ଦୁଇଟି ପାଚିଲା କଦଳୀକୁ ମୁଁ ଏମିତି କାଟି ନେଇଛି ଆଉ ସେଇ ପାଚିଲା କଦଳୀ କଟା ଗୁଡ଼ିକ ଗୋଟେ ବାଉଲ୍ ହେଇଛି, ମାନେ ଗୋଟେ ବାଉଲ୍ ପାଚିଲା କଦଳୀ ହେଇଛି। ଯେଉଁ ଗୋଟେ ବାଉଲ୍ ପାଚିଲା କଦଳୀକୁ ମୁଁ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ନେଇ ନେଉଛି ଆଉ ସେଇ ବାଉଲ୍ରେ ଗୋଟେ ବାଉଲ୍ ମୁଁ ଅଟା ଏଡ଼୍ କରୁଛି। ପୁଣି ସେଇ ବାଉଲ୍ରେ ଗୋଟେ ବାଉଲ୍ ପାଣି ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଏଇ ଅଟା, କଦଳୀ ଆଉ ପାଣିକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ଆମର ବଟା ପୁରା ରେଡ଼ି ହେଇଯାଇଛି। ଏବେ ସେଇ ବଟାଟିକୁ ଗୋଟେ ବଡ଼ ଜାଗାରେ ଢାଳି ନେବା। ମୁଁ ଏଠି ଗୋଟେ ଜାଗାରେ ଢାଳି ନେଇଯାଇଛି ଆଉ ସେ ବ୍ଲେଣ୍ଡିଂ ଜାର୍ଟିକୁ ଧୋଇକି ସେଇ ବାଉଲ୍ରେ ଅଧ ବାଉଲ୍ ମୁଁ ପାଣି ସେଇ ବେଟର୍ରେ ଏଡ଼୍ କରୁଛି। ସେଇ ବାଉଲ୍ରେ ଅଧାରୁ କମ୍ ସୁଜି ମୁଁ ସେ ବେଟର୍ରେ ଏଡ଼୍ କରୁଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି ଆଉ ମାଲପୁଆକୁ ସ୍ୱାଦିଷ୍ଟ କରିବା ପାଇଁ ଅଧ ଚାମଚରୁ କମ୍ ପାନ ମଧୁରୀ ମୁଁ ଏଡ଼୍ କରୁଛି ଆଉ ସମସ୍ତ ସାମଗ୍ରୀ ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଆପଣ ଲକ୍ଷ୍ୟ ଦେବେ ଯେମିତି ବେଟର୍ରେ କୌଣସି ପ୍ରକାର ଲମ୍ସ ନ ରୁହେ। ବେଟର୍ ଯଦି ବହଳିଆ ହେଉଛି, ଆପଣ ପାଣି ଦେଇପାରିବେ। ଅଳ୍ପ ଅଳ୍ପ ପାଣି ଦେବେ, ଯେମିତି ଟିକେ ପତଳା ହେବ, ବେଶୀ ମୋଟା ହେବନି। ଆପଣ ପାଣି ବଦଳରେ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ସେଇ ବାଉଲ୍ରେ ମୁଁ ନେଇଯାଇଛି ଗୋଟେ ବାଉଲ୍ ପାଣି, ଦେଢ଼ ବାଉଲ୍ ଚିନି। ତାକୁ ଭଲ ଭାବରେ 5 ମିନିଟ୍ ଫୁଟେଇ ନେବା ଏବଂ ଦେଇଦେବା ସେଠି ଅଧ ଚାମଚର କମ୍ ଗୁଜୁରାତି ଗୁଣ୍ଡ ବା ଛେଚା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ। ପୁଣି ଗୋଟେ ମିନିଟ୍ ପାଇଁ ଆମେ ଫୁଟେଇ ନେବା। ତାକୁ ସାଇଡ଼୍ରେ ରଖିନେବା ଏବଂ ମାଲପୁଆ ଗୁଡ଼ିକୁ ତିଆରି କରିବା। ଗୋଟେ ଏମିତି ମାଲପୁଆ କରେଇରେ ମୁଁ ତେଲ ଗରମ କରିନେଇଛି ଆଉ ଏମିତି ଭଲ ଭାବରେ ମାଲପୁଆ ଗୁଡ଼ିକୁ ମୁଁ ତିଆରି କରିନେଉଛି। ମୁଁ ଯେତେବେଳେ ପକାଉଛି ମାଲପୁଆ ଗୁଡ଼ିକୁ, ଆପଣ ଦେଖିପାରୁଥିବେ ମାଲପୁଆ ଗୁଡ଼ିକ ଭଲ ଭାବରେ କେମିତି ପଡ଼ୁଛି। ଆପଣଙ୍କ ବେଟର୍ ମଧ୍ୟ ସେମିତି ହେବା ଦରକାର। ସୁଜିଟି ଯେତେବେଳେ ଆମେ ପକାଇଲେ, ତାପରେ ସୁଜି ପାଣିକୁ ସକ୍ କରିବ। ଆପଣ ଚେକ୍ କରିବେ ଠିକ୍ ସେ ବେଟର୍ ପଡ଼ୁଛି କି ନାହିଁ। ଯଦି ବହଳିଆ ହୋଇଯାଇଥିବ, ତାହେଲେ ଆପଣ କ୍ଷୀର କିମ୍ବା ପାଣି ଦେଇକି ତାକୁ ପତଳା କରିନେବେ। ତାହେଲେ ଯେ ମାଲପୁଆ ଠିକ୍ସେ ବନିବ ଏବଂ ଏମିତିକା ପତଳା ପତଳା ବନିବ। ଆପଣ ଦୁଇ ପାରି ଭଲ ଭାବରେ ଛାଣି ନେବେ, ଟିକେ କ୍ରିସ୍ପି କରିବେ ଆଉ ତାକୁ ଏମିତି ଶିରାରେ ବୁଡ଼େଇ ନେବେ। ଶିରାରେ ଏମିତି ଅଧା ମିନିଟ୍ କିମ୍ବା ଗୋଟେ ମିନିଟ୍ ବୁଡ଼େଇଲା ପରେ ତାକୁ ବାହାର କରି ଆଣିବେ। ଠିକ୍ ଏହି ପ୍ରୋସେସ୍ରେ ଅନ୍ୟ ମାଲପୁଆ ଗୁଡ଼ିକୁ ମଧ୍ୟ ମୁଁ ତିଆରି କରିନେଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ବନୁଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବାସ୍ନା ମଧ୍ୟ ବହୁତ ସୁନ୍ଦର ହୁଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆପଣ ଦେଖିପାରୁଥିବେ ମାଲପୁଆ ଗୁଡ଼ିକ କେତେ ସୁନ୍ଦର ବନୁଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଏମିତି ଗୋଟେ ତାରକୁ ବ୍ୟବହାର କରିଛି, ଯେଉଁଥିରେ କି ମାଲପୁଆ କାଢ଼ିବା ଏବଂ ଶିରାରେ ବୁଡ଼େଇବା ସହଜ ହୋଇଥାଏ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏମିତି ତାର ବ୍ୟବହାର କରିପାରିବେ କିମ୍ବା ଆପଣ ଚଟୁ ମଧ୍ୟ ବ୍ୟବହାର କରିପାରିବେ, ଖୁସଣି ବ୍ୟବହାର କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପାଚିଲା କଦଳୀ ମାଲପୁଆ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଅନୁଭୂତିକୁ କମେଣ୍ଟରେ ଲେଖିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି।